ଆସୁବା ନଥିଲା ଜନହିତରେ ପିଲାଙ୍କ ପାର୍କ ଭାଙ୍ଗି ନିର୍ମାଣ ହେଲା ସୌଧ। ବବିଙ୍କ ଦରବାର ସହ ହେଉଥିଲା ଅନ୍ଧାରୀ ବିଜେ। ଏ ହେଉଛି ବବିଙ୍କ ଦରବାର ଏବଂ ଏଇଠି ଦରବାର ବସେ ସୋଫା ଫା ସବୁ ପଡ଼ିଛି। ଏଠି ଫ୍ରିଜ୍ ବି ଅଛି, ପୁରା ଡାଇନିଂ ବି ଅଛି, ସେଠି ଚା ବି ତିଆରି, କଫି, ତା ସହିତ ଆଉ ବି କଣ କଣ ଥିବ ଫ୍ରିଜ୍ ଭିତରେ ସେଠି ଗଲେ ତ ଜଣା ପଡ଼ିବ। ଏପଟେ ବବିଙ୍କ ପାଇଁ ବଢିଲା ଅଡୁଆ। ଭୁବନେଶ୍ୱର କ୍ୱାର୍ଟର୍ସରେ ବେଆଇନ ନିର୍ମାଣ ନେଇ ଏତଲା। ସେପଟେ ଯାଜପୁରରେ ଦ୍ୱିତୀୟ କୁସୁମାକୁ ନେଇ ଚର୍ଚ୍ଚା। ଯାଜପୁର କୁସୁମା କେଳେଙ୍କାରୀରୁ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ନ ଆଲିସାନ ବଙ୍ଗଳା ପରେ ସାମ୍ନାକୁ ଆସିଲା ବବିଙ୍କ ଦରବାର। କୁସୁମା ପୋଖରୀକୁ ଲାଗି ନିର୍ମାଣ ହୋଇଥିବା ଏହି ସ୍ଥାନରେ ବସୁଥିଲା ଦରବାର। ଆଗରେ ବି କାଚ ଘର ଅଛି, ସେଥିରେ ମୁଁ ଖୁଦ୍ ଯାଇଥିଲି। ମତେ ମିଛ ଆଶ୍ୱାସନା ଦିଆହେଇଥିଲା କି ତୁ ବ୍ୟସ୍ତ ହନା, ତତେ ଠିକ ପଇସା ଆଗରେ ଅଛି କାଚ ଘର। ବବିଙ୍କ ଦରବାର ସହିତ ରାତିରେ ହେଉଥିଲା ଅନ୍ଧାରୀ ବିଜେ। ଏହି ଆଲିସାନ ବଙ୍ଗଳାକୁ କିଏ ଆସୁଥିଲା, କଣ କରୁଥିଲା, କିଏ ବୁକିଂ କରୁଥିଲା, ଚାବି କାହା ପାଖରେ, ସବୁ ଅସ୍ପଷ୍ଟ। ଏପଟେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ପୁରା ପ୍ରସଙ୍ଗରେ ସଫେଇ ରଖିଛନ୍ତି, ଆଉ ତାଙ୍କ ସଫେଇ ବି ସୃଷ୍ଟି କରିଛି ପ୍ରଶ୍ନ। ମୁଁ କହିଲି ବା ଜିଲ୍ଲାପାଳ, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଯେତେବେଳେ ନିଜେ କହୁଛନ୍ତି ପ୍ରେସରେ ଏଟା ହେଉଛି କ୍ରୀଡ଼ା ବିଭାଗର ଅଧୀନରେ, ତାହେଲେ ସ୍ପୋର୍ଟସ ଅଫିସର କ'ଣ କହିବ, ମାନେ ତାର ମୂଲ୍ୟ କିଛି ଥିବ, ମୂଲ୍ୟ କିଛି ତାର ଅଛି ବୋଲି ମୁଁ ଭାବୁନି। ସେପଟେ ଭୁବନେଶ୍ୱର ସରକାରୀ ବାସଭବନକୁ ନେଇ ବଢିଛି ବବିଙ୍କ ଅଡୁଆ। ବେଆଇନ ନିର୍ମାଣ ନେଇ କ୍ୟାପିଟାଲ ଥାନାରେ ଏତଲା ଦାୟର ହୋଇଛି। ସେଠି କ'ଣ ଚାଲିଥିଲା ତାର ତଦନ୍ତ ପାଇଁ ଆବେଦନ ହୋଇଛି। ବବିଙ୍କ ସରକାରୀ ବାସଭବନ ଭିତରେ ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ ଓ ଉଡେନ୍ କଟେଜ ଚିତ୍ର ଆସିଥିଲା ସାମ୍ନାକୁ। ସେ ଇଲିଗାଲ କନଷ୍ଟ୍ରକ୍ସନରେ କ'ଣ ଚାଲିଥିଲା ସେଠି ଲୋକମାନଙ୍କର ଆଲୋଚନା ହେଉଛି, ରଙ୍ଗମହଲ ଚାଲିଥିଲା, କଳାଧନ ଆସିକରି ସେଠାରେ ଉପଯୋଗ ହେଉଥିଲା। ଯାଜପୁରର ପୂର୍ବତନ ବିଧାୟକଙ୍କ ନାଁରେ ଆମେ ଏଫଆଇଆର ଦେଲୁ। ଏପଟେ ଯାଜପୁର ଜିଲ୍ଲାରେ ଦ୍ୱିତୀୟ କୁସୁମାକୁ ନେଇ ଚର୍ଚ୍ଚା। ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ପଞ୍ଚାୟତରେ ବଡ଼ ପୋଖରୀକୁ ଦ୍ୱିତୀୟ କୁସୁମା କରିବାକୁ ରାଜ୍ୟ ସରକାର 10 କୋଟି ଟଙ୍କା ପର୍ଯ୍ୟଟନ ବିଭାଗକୁ ମଞ୍ଜୁର କରିଥିଲେ। ହେଲେ ଏହା କେଉଁ ବାଟରେ ଖର୍ଚ୍ଚ ହୋଇଛି ତାହାର ହିସାବ କାହା ପାଖରେ ବି ନାହିଁ। ସେ କାମର ସେ ଯାହା ହେଇଛି ସେ କାମ ଟୋଟାଲି ଭାଙ୍ଗିଗଲାଣି। ଦେଖ ବବିଦା ସେଠି 3 ଥର 4 ଥର ଆସିଛନ୍ତି, ତା ସାଙ୍ଗରେ ବିଧାୟକ ମଧ୍ୟ ପୂର୍ବତନ ବିଧାୟକ ଆସିଛନ୍ତି। ଏବେ ବଡ଼ ପ୍ରଶ୍ନ, କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ, କାହିଁକି ହେଉନାହିଁ ଆକ୍ସନ, କାହିଁକି ବବି ଓ ଜିତୁଙ୍କ ବିରୋଧରେ ବିଜେଡି କରୁନାହିଁ କାର୍ଯ୍ୟାନୁଷ୍ଠାନ। ଯାଜପୁରରୁ ପରମେଶ୍ୱର ବେଉରିଆ ଓ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।